ଝିଅ ପିଲାଙ୍କ ଜୀବନ ଏତେ ବି ସହଜ ନୁହଁ ଯେତିକି ଆମେ ଭାବନ୍ତି। ଜନ୍ମ ହେଲାଠାରୁ ମରିବା ପର୍ଯ୍ୟନ୍ତ ଅନେକ ଦୁଃଖ କଷ୍ଟ ସହି ଚାଲନ୍ତି। ଜନ୍ମ ହୁଏ ଯେବେ ଡାକେ କୁଆ କୁଆଁ, ପରିବାର ଲୋକେ କହନ୍ତି ଆସିଲା ମୋ ଲକ୍ଷ୍ମୀ ମା। ବାପା ଖୁସି ଥାଏ ତ ମା ଖୁସି ନଥାଏ, ସାହି ପଡ଼ିଶାଙ୍କ କଥା କହିଲେ ନ ସରେ। ଅନେକ ଦୁଃଖ କଷ୍ଟ ସହି ହୋଇଥାଏ ବଡ଼, ଭଲ ପିନ୍ଧିବା ନାଇବା ତା ପାଇଁ ସାତ ଯେ ସପନ। ଆଖିରେ ବଳାତ୍କାର କରିବାର ଲୋକେ ତ ବହୁତ ଅଛନ୍ତି, କପଡ଼ା ଖୋଲିବା ଠାରୁ ପିନ୍ଧିବା ପର୍ଯ୍ୟନ୍ତ ସବୁଥିରେ ଝିଅଙ୍କୁ ହିଁ ଦୋଷ ଦିଅନ୍ତି। ବେଶୀ କଥା ହେଲେ ଝିଅର ଚରିତ୍ର ଖରାପ, ସମସ୍ତଙ୍କ ସହ ହସି ହସି କଥା ହେଉଛି। କଥା ନ ହେଇ ଚୁପ୍ ରହିଲେ କହିବେ ଦେଖିବାକୁ ତ ଏମିତି, ଏତେ ଗର୍ବ ଯେ ନିଜକୁ ଯେମିତି ଗଜପତି ଭାବୁଛି। ସବୁ ଭୁଲିଯାଇ ଆଗକୁ ସେ ବଢ଼େ, ନିଜ ପରିବାର ବୋଝ ନିଜ କାନ୍ଧରେ ଉଠାଏ। ବାପା ଭାଇଙ୍କର କଷ୍ଟକୁ ସହି ନପାରି ବାହାର ଜାଗାକୁ ଯାଇ ଚାକିରି ସେ କରେ। ଝିଅମାନେ ଜନ୍ମ ନେଇଥାନ୍ତି ନିଜ ପାଇଁ, ହେଲେ ବଞ୍ଚିଥାନ୍ତି ଅନ୍ୟମାନଙ୍କ ପାଇଁ। ତଥାପି ଏ ଦୁନିଆ କହେ ଝିଅ ଲୋଡ଼ା ନାହିଁ, ଘର ପାଇଁ ବୋଝ ଅଟେ ପରା ସେଇ। ଗୋଟେ ଟଙ୍କା ଖର୍ଚ୍ଚ ନ କରି ବାପା ଭାଇଙ୍କୁ ସେ ଦିଏ, ସେଇ ଭାଇ ଦିନେ ବଦଳି ତ ଯାଏ। ଭଉଣୀର ବୋଝ ଉଠେଇବା ମୋ ପାଇଁ ସମ୍ଭବ ତ ନୁହେଁ ଦିନେ କହେ। ଦୁଃଖ କଷ୍ଟ ସହି ବାପ ଘରୁ ବିଦା ହୁଏ, ସୁଖ ଟିକେ ପାଇବ ବୋଲି ଅନେକ ଆଶା ରଖିଥାଏ। ବାପ ଘର ଲୋକେ କହନ୍ତି ଝିଅ ଜନ୍ମ ପର ଘରକୁ, ଶାଶୁ ଘର ଲୋକେ କହନ୍ତି କ'ଣ ବିଶ୍ୱାସ ପର ଝିଅକୁ। ଦୁଇ କୂଳକୁ ହିତା ବୋଲି ନାଁ ତାର ଦୁହିତା ହୋଇଛି, ହେଲେ ଏ ଦୁହିତାର ଅର୍ଥ କେହି ନ ବୁଝନ୍ତି। କେବେ ମା ତ କେବେ ଭଉଣୀ, କେବେ ସେ ପୁଣି ଭଗିନୀ, ତଥାପି ଏ ଦୁନିଆ କହେ ନାରୀ କଳଙ୍କିନୀ।